ଆଜି ଶୁଣିବା ପରଶୁରାମ ସାହୁଙ୍କ କ୍ଷୁଦ୍ର ଗଳ୍ପ ନୀତି ବୁଢ଼ୀ। ବାତ୍ୟା ଆସୁଛି, ଭୟଙ୍କର ମହାବାତ୍ୟା। ରେଡିଓ, ଟିଭି, ଖବରକାଗଜରେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସତର୍କ ସୂଚନା ଦିଆଯାଉଛି। ଲୋକମାନେ ଚୁଡ଼ା, ଚାଉଳ, ମହମବତୀ ସଂଗ୍ରହ କରି ରଖୁଛନ୍ତି। ନୀତି ବୁଢ଼ୀର ନାତି ନରିଆଟା ବି ନାରଣ ସାହୁ ଦୋକାନରୁ କିଣି ଆଣିଲାଣି ଚୁଡ଼ା, ଗୁଡ଼, ଲୁଣ ଓ ମହମବତୀ। ଚାରିଆଡ଼େ ଚହଳ ପଡ଼ିଗଲା। ଅନେଶ୍ୱତ ମହାବାତ୍ୟା ଠାରୁ କାଳେ ଭୟଙ୍କର ରୂପ ଧରି ଆସୁଛି। ଅନେଶ୍ୱତ ବାତ୍ୟାରେ 180 କିଲୋମିଟର ବେଗରେ ପବନ ବହିବାର ଥିଲା, କିନ୍ତୁ ଏହା ବଢ଼ି ବଢ଼ି 250 କିଲୋମିଟରରୁ ଅଧିକ ବେଗରେ ବହିଥିଲା। ଏବେ ଯେଉଁ ବାତ୍ୟା ଆସୁଛି, କାଳେ 300 କିଲୋମିଟର ବେଗରେ ପବନ ବହିବ। ଯଦି ଅନେଶ୍ୱତ ପରି ପବନର ବେଗ ବଢ଼ି ଚାଲିବ, ତେବେ କହି ହେବ ନାହିଁ କି ରୂପ ନେବ। ଟେଲିଭିଜନ ଓ ଗଣମାଧ୍ୟମରେ ପ୍ରଚାର ଚାଲିଛି, ଭୟଙ୍କର ରୂପ ଧରି ଫାଇଲିନ ମାଡ଼ି ଆସୁଛି। 30 ଫୁଟ ଉଚ୍ଚର ସମୁଦ୍ର ଜୁଆର ସ୍ଥଳଭାଗକୁ ମାଡ଼ି ଆସିବ, ଆଉ ସେଥିରେ 2 ମହଲା ଘର ବି ବୁଡ଼ିଯିବ। ଚାରିଆଡ଼େ ଭୟ ଓ ଆଶଙ୍କା। ସମସ୍ତେ ବାତ୍ୟା ପାଇଁ ସତର୍କ ହୋଇଯାଇଥିଲେ। ବଜାର ଦର ହଠାତ୍ ହୁ ହୋଇ ବଢ଼ିଗଲା। ଆଳୁ, ଚୁଡ଼ା, ଚାଉଳ ଆଉ ଲୁଣ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରୁ ଉଭାନ ହୋଇଗଲା। କେହି କେହି କହୁଛନ୍ତି ବାତ୍ୟାର ଭୟ ଦେଖାଇ କଳାବଜାରୀ ବ୍ୟବସାୟୀ ଏଭଳି ଗୁଜବ ପ୍ରଘଟ କରୁଛନ୍ତି, ଆଉ ନିତ୍ୟ ବ୍ୟବହୃତ ଜିନିଷକୁ ଏହିପରି ଗାୟବ କରି ଚଢ଼ା ଦରରେ ବିକ୍ରି କରି ଚାଲିଛନ୍ତି। ନରିଆଟା କ୍ଲବ ପିଲାଙ୍କ ସହିତ ମିଶି ସାହି ସାହି ବୁଲି ଲୋକଙ୍କୁ ସତର୍କ କରୁଛି। କହୁଛି, ରାତିରେ ସମସ୍ତେ ଆମେ ଚାଲିଯିବା ସ୍କୁଲ ଘରକୁ। ନରିଆ କଥାକୁ ବିଶ୍ୱାସ କରି ଅଘଟଣ ଆଶଙ୍କାରେ ସମସ୍ତେ ସତର୍କ ହୋଇଯାଇଛନ୍ତି। ସ୍କୁଲ ଘର ଆଉ ମନ୍ଦିର ବେଢ଼ା ଆଶ୍ରୟର ମୁଖ୍ୟ ଜାଗା ପାଲଟିବ। ସେଠାରେ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ କ୍ଲବ ପିଲା ସରପଞ୍ଚଙ୍କ ପାଖରେ ଦାବି କରି ଆସିଛନ୍ତି। ସ୍କୁଲ ମାଷ୍ଟରଙ୍କ ଠାରୁ ସ୍କୁଲ ଘରର ଚାବିକାଠି ଆଣି କ୍ଲବ ପିଲାଏ ରଖିଛନ୍ତି। କେତେବେଳେ ଫାଇଲିନ ଆସିବ? ଏଣେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଗଲାଣି। ନରିଆ ଆସି ପହଞ୍ଚିଗଲା ଏବଂ ତରତରରେ କହିଲା, ମା, ବାହାରେ ବାହାରେ ଶୀଘ୍ର ପଳେଇ ଆସେ, ପାଣି ମାଡ଼ି ଆସୁଛି ପରା। ସ୍କୁଲ ଘରକୁ ସମସ୍ତେ ପଳେଇଗଲେଣି, ମାତ୍ର ଅମଙ୍ଗ ହେଉଥିଲା ବୁଢ଼ୀ। ବୁଢ଼ୀକୁ ନରିଆ ଟେକି ନେଲା ଶୂନ୍ୟ ଶୂନ୍ୟ। ବୁଢ଼ୀ ବାଡ଼େଇ ଛାଟି ହୋଇ କହିଥିଲା, ଆରେ ମୋତେ ଛାଡ଼ିଦେ ରେ, ମୁଁ ଚାଲି ଚାଲି ଯିବି। ଘରୁ ପଦାକୁ ବାହାର କରି ଆଣିଲାରୁ ବୁଢ଼ୀ ଦେଖିଲା ବର୍ଷା ପବନ ସତେବା ଏକକାର ହୋଇଗଲାଣି। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଦେଖି ବୁଢ଼ୀ ଖୁବ୍ ଡରି ଯାଇଥିଲା, ଆଉ ନରିଆ ବେକରେ ହାତ ଛନ୍ଦି ତୁନି ହୋଇଯାଇଥିଲା। ବୁଢ଼ୀ ପ୍ରକୃତିର ତାଣ୍ଡବକୁ ଯାହା ଦେଖିଥିଲା, ତାହା ବାଘ ଭୟଠାରୁ ବି ଆହୁରି ଥିଲା ଭୟଙ୍କର। ଭୟ ଓ ଆଶଙ୍କାରେ ତା ଶରୀରଟା ଥରି ଉଠିଲା। ସେ ମନେ ମନେ ସୁମରୁଥିଲା 33 କୋଟି ନିଅ ଦେବତାଙ୍କୁ। ପ୍ରବଳ ପବନ ବହିବା ସହ କେଉଁଠି ଆଣ୍ଠୁଏ ତ କେଉଁଠି ପେଟେ ପାଣି ପଶି ସ୍କୁଲ ଘର ନିକଟରେ ପହଞ୍ଚିବାକୁ ନରିଆକୁ ଲାଗିଥିଲା ବହୁତ ସମୟ। ନେତି ବୁଢ଼ୀର ଆଖିକୁ ନିଦ ଆସୁନି। ବାତ୍ୟା ନାଁ ଶୁଣିଲେ ଭୟରେ ତାର ଧଡ଼ରା ଚର୍ମରେ ଟାଁସିଆ ଲୋମଗୁଡ଼ାକ କଣ୍ଟା ପରି ଛିଡ଼ା ହୋଇଯାଏ। ସେ ଭାବି ଚାଲିଛି, ସତେ କ'ଣ ମାଳିକାର କଥା ସତ ହେବ? ଅନେଶ୍ୱତ ବାତ୍ୟା ପୂର୍ବରୁ ସରକାର ଯେତେ ପ୍ରକାର ସତର୍କ କଲେ, ହେଲେ କ'ଣ ମାଳିକାର କଥାକୁ କାଟିପାରିଲେ? ବାତ୍ୟା କେତେ ସଂସାରକୁ ଉଜାଡ଼ିଦେଲା। ହଠାତ୍ 20 ଫୁଟ ଉଚ୍ଚର ସମୁଦ୍ର ଜୁଆର ମାଡ଼ି ଆସିଲା। ନେତି ବୁଢ଼ୀର ସଂସାର ମଧ୍ୟ ସେଥିରୁ ବର୍ତ୍ତି ପାରିନଥିଲା। ତାର ଆଖି ଆଗରେ ଘଟିଗଲା ଅଘଟଣ। ଘରେ ଜିନିଷପତ୍ର ରଖି ଚାବି କଣ୍ଟା ଦେଇ ପ୍ରଧାନଙ୍କ ପକ୍କା ଘରକୁ ଆସୁ ଆସୁ ବୋହୁଟା ପାଣି ସୁଅରେ ଭାସିଗଲା। ସୁଅ ମୁହଁରେ ଭାସି ଯାଉଥିବା ବୋହୁକୁ ଉଦ୍ଧାର କରିବାକୁ ଯାଇ ବୁଢ଼ାଟା କୁଆଡ଼େ ଚାଲିଗଲା ଯେ ତାର କି ବୋହୁର ଶବ ମିଳିଲାନି। ନେତି ବୁଢ଼ୀ ନାତି ଟୋକା ନରିଆକୁ ଧରି ଆଗେ ଆଗେ ପ୍ରଧାନ ଘରକୁ ଚାଲିଯାଇଥିଲା। ପୁଅ ନେତ୍ରାନନ୍ଦ ସେତେବେଳେ ସୁରଟରେ ଚାକିରି କରିଥାଏ। ବାତ୍ୟାର 5 ଦିନ ପରେ ଆସିଲା, କେତେ ଖୋଜ ଖବର ନିଆଗଲା, ଆଉ ମିଳିଲାନି ଶ୍ୱଶୁର ବୋହୁଙ୍କର ପତ୍ତା। କେତେ ରାତି କାନ୍ଦି କାନ୍ଦି ରହିଛି ନେତି ବୁଢ଼ୀ, ଆଖିପତା ଫୁଲି ଯାଇଛି, ଲୁଗାକାନି ଓଦା ହୋଇଛି, କେତେ ଦିଅ ଦେବତାଙ୍କୁ ଡାକିଛି, କେତେ ଲୋକଙ୍କୁ ପଚରା ଉଚରା କରିଛି, ହେଲେ କିଛି ଲାଭ ନାହିଁ। କେହି କେହି କହିଲେ ସମୁଦ୍ରକୁ ଭାସିଗଲେ, ସମୁଦ୍ର ଜୀବ ସେମାନଙ୍କୁ ଖାଇଗଲେ। ଆଉ କେତେକ କହିଲେ କିଏ କୁଆଡ଼େ ଭାସିଗଲେ ଯେ, ଶବ ଚିହ୍ନି ହେଲାନି, ସରକାର ସମୂହ ଶବ ଦାହ କରିଦେଲେ। 2 ବର୍ଷ ଅପେକ୍ଷା କରିବା ପରେ ପୁଅ ନେତ୍ରାନନ୍ଦ ପୁଣି ବାହା ହେଲା। ବୋହୁଟା ଆସିଲାନି ଯେ,
ବୁଢ଼ୀ ଭାଗ୍ୟକୁ ଯେତେ ସବୁ ଦୁଃଖ ଆସିଲା। ପୁଅଟା ନୂଆ ବୋହୂକୁ ନେଇ ସୁରାଟ ଚାଲିଗଲା ଯେ ଗଲା, ଆଉ ଲେଉଟିଲାନି ଗାଁକୁ। ଏପରିକି ବୁଢ଼ୀ ମା କି ପୁଅଟାକୁ ଦେଖିବାକୁ ବି ଇଚ୍ଛା କରିନି। ହେଲେ ନେତି ବୁଢ଼ୀ ଭାଙ୍ଗି ଯାଇନି, ପରଘରେ ପାଇଟି କରି 8 ବର୍ଷର ନାତି ଟୋକାକୁ ବଢ଼େଇ କୁଢ଼େଇ ମଣିଷ କରିଛି, ପାଠ ପଢ଼େଇ 22 ବର୍ଷର ଭେଣ୍ଡିଆ ଟୋକାରେ ପରିଣତ କରିଛି। ସତେ ଯେମିତି ଟୋକାଟା ତା ମା ମୁହଁକୁ ଛଡ଼େଇ ଆଣିଛି। ଟୋକାଟାକୁ ଦେଖିଲେ ସେଥିରେ ତା ମାଆର ମୁହଁ ଜଳଜଳ କରି ଆଖି ଆଗରେ ଭାସିଯାଏ। ତା ମାଆଟା ବଡ଼ ସୁଧାର ଥିଲା, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳନ୍ତି। ଏଭଳି ବୋହୂ ପାଇ ନେତିବୁଢ଼ି ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲେ। ନେତିବୁଢ଼ି ଆଉ ଅଧିକ କିଛି ଭାବିପାରିଲା ନାହିଁ, ତାର ଭାବନା ଭିତରେ ପଶି ଆସିଲା କୋଳାହଳର ଶବ୍ଦ। ଇତିମଧ୍ୟରେ ସ୍କୁଲ ଘରକୁ ଗାଁ ସାରା ଲୋକ ଆସିସାରିଥିଲେ। ବୁଢ଼ୀକୁ ସ୍କୁଲ ଘରକୁ ଆଣିସାରିଲା ପରେ ସମସ୍ତେ କହୁଥିଲେ ମୋହନି ଘରର କେହି ଆସିନାହାନ୍ତି। ନରିଆ ଓ ଆଉ 2 ଜଣ ଯୁବକ ଗାଁ ମୁଣ୍ଡରେ ଥିବା ମୋହନି ଘରକୁ ଯାଇଥିଲେ। 2 ଜଣ ଯୁବକ ମାଧିଆ ଓ କାଶିଆ ମୋହନିର 2 ଛୋଟ ଛୋଟ ପୁଅ ଓ ସ୍ତ୍ରୀକୁ ନେଇ ଆସିଲେ। ଆସିଲାନି କେବଳ ନରିଆ, କୁହାକୁହି ହେଉଥିଲେ ନରିଆ କୁଆଡ଼େ ଗୁହାଳ ଖୁଣ୍ଟରେ ବନ୍ଧା ହୋଇଥିବା ଗୋରୁର ପଘା କାଟିବାକୁ ହାତରେ ଦା ଧରି ସମସ୍ତଙ୍କ ଗୁହାଳେ ପଶୁଛି। ବଳେ ପଳେଇ ଆସିବନି, ନହେଲେ ସକାଳ ହେଲେ ଆସିବ, ପହଁରା ଜାଣିଛି ନରିଆ। ଏଭଳିକି ପ୍ରବଳ ସ୍ୱରେ ସେ ଏକୁଳ ସେକୁଳ ଖାଉଥିବା ନଈକୁ ନିମିଷକେ ପାରି ହୋଇଯାଏ, ତାର କିଛି ଅସୁବିଧା ହେବନି। ଗୋମାତା ପଘାରେ ମରିଲେ ଗାଁ ଗୋଟାକର ପାପ ଲାଗିବ, ସେମିତି ହେଲେ ସବୁ ଗୁହାଳରେ ପଘା କାଟିବାକୁ ହେବ ବୋଲି ନରିଆ କହୁଥାଏ। ନେତିବୁଢ଼ୀର ମନ କିନ୍ତୁ ମାନୁନଥିଲା, ସେ ତାର ମା ଛଉଣ୍ଡ ନାତି ଟୋକା ପାଇଁ ଦିଅଁ ଦେବତାଙ୍କ ପାଖରେ ଗୁହାରି କରି କେତେ କ'ଣ ମନାସୁଥିଲା। ଆଖିରୁ ଲୁହ ଝରାଇ ଠାକୁରଙ୍କୁ ହାତ ଯୋଡ଼ି ଡାକି ଚାଲିଥିଲା, ନରିଆରେ ତୁ ପଳେଇଆ। ରାତିସାରା ବିଜୁଳି ପବନ ଆଉ ବର୍ଷାରେ ଯେମିତି ଆକାଶଟା ଫାଟି ପଡ଼ୁଛି, ବେଳେବେଳେ ପବନର ପ୍ରକୋପ ସ୍କୁଲ ଘରକୁ ଥରେଇ ଦେଉଥାଏ। ଲୋକମାନେ ତ୍ରାହି ତ୍ରାହି ଡାକିଲେ, ପିଲାଛୁଆମାନେ ମଧ୍ୟ ଭୟ ପାଇ ବିକଳରେ କାନ୍ଦିଲେ। ସକାଳ ହେବାରୁ କବାଟ ଖୋଲି ଦେଖିଲେ ଚାରିଆଡ଼େ ପାଣି ଆଉ ପାଣି। ଗାଁ ଗୋଟାକର ଗୋରୁଗାଈ ଆସି ସ୍କୁଲ ହତାରେ ଥାଆନ୍ତି, ସମସ୍ତେ କୁହାକୁହି ହେଲେ। ଯାହା ହେଉ, ନରିଆ ରାତିସାରା ଏହିସବୁ କାମ କରୁଥିଲା ବୋଲି ଗୋରୁଗୁଡ଼ାକ ଜୀବନ ପାଇଲେ। ସ୍କୁଲ ଘରୁ ସମସ୍ତେ ନିଜ ନିଜ ଘର ଆଡ଼େ ଚାହୁଁଥିଲେ। ବର୍ଷାରେ ଦେଖାଯାଉନଥିଲେ ବି ସମସ୍ତେ ନିଶ୍ଚିତ ହୋଇଯାଇଥିଲେ ଯେ ସମୁଦ୍ର ପାଣି ମାଡ଼ି ଆସିଛି, ଆଉ ତାଙ୍କ ଚାଳ ଘରଗୁଡ଼ିକ ଯେ ପାଣିରେ ଡୁବିଯାଇଛି। ଏକମାତ୍ର ସ୍କୁଲ ଘରଟି ଉଚ୍ଚ ଜାଗାରେ ହୋଇଥିବାରୁ ରକ୍ଷା ପାଇଯାଇଛି, ଆଉ ତାର ହତାରେ ଗୋରୁଗାଈମାନେ ଆଶ୍ରୟ ନେଇଛନ୍ତି। କ୍ଲବ ଘରର ଛାତ ବି ଦେଖାଯାଉନି। ମାଇପ ଲୋକଙ୍କ କଥା ଛାଡ଼, ମର୍ଦ୍ଦମାନେ ମଧ୍ୟ ପ୍ରକୃତିର ଏହି ତାଣ୍ଡବକୁ ଦେଖି ଆଖି ତରଟୁଥିଲେ। ତାଙ୍କରି ଆଖି ଆଗରେ କେଇଟା ଘଣ୍ଟାରେ ସେମାନଙ୍କର ସର୍ବସ୍ୱ ଛାରଖାର ହୋଇଗଲା। ସ୍କୁଲ ଘରେ ଆଶ୍ରୟ ନେଇଥିବା ଗାଁ ଗୋଟାକ ଯାକର ଲୋକମାନେ ଧରାଧରି ହୋଇ ବିକଳରେ କାନ୍ଦିବାକୁ ଲାଗିଲେ। ସେଦିନ ସଞ୍ଜବେଳକୁ ପବନ ଟିକିଏ ଥମିଲା। ବୁଢ଼ୀ ଡଳ ବିକଳ ହୋଇ ନରିଆ କଥା ସମସ୍ତଙ୍କୁ ପଚାରୁଥାଏ। ସମସ୍ତେ ବୁଢ଼ୀକୁ ବୁଝାଉଥାନ୍ତି, ତୁ ବ୍ୟସ୍ତ ହନା, ନରିଆର କିଛି ହେବନି। ନରିଆ ରାତିସାରା ଗାଁ ଗୋଟା ଯାକ ସମସ୍ତଙ୍କ ଗୁହାଳରେ ପଶି ଗୋରୁମାନଙ୍କର ପଘା କାଟିଛି, ନହେଲେ ଗୋରୁଗାଈ ପଘାରେ ମରିଥାନ୍ତେ। ସେ ଏଇଠି ଆଣି ଛାଡ଼ି ଦେଇଯାଇଛି ସମସ୍ତଙ୍କୁ, ବୋଧେ କୋଉ ଉଚ୍ଚ ଜାଗାରେ କି ସରପଞ୍ଚଙ୍କ ଘରକୁ ଯାଇଥିବ ରିଲିଫ୍ ଆଣିବା ପାଇଁ। ତୁ ବ୍ୟସ୍ତ ହନା, ଯିଏ ପରର ମଙ୍ଗଳ କରିଆସିଛି ତାର ଭଗବାନ କେବେ ବି ଅମଙ୍ଗଳ କରିବେନି। ବୁଢ଼ୀର ଅମାନିଆ ମନଟା କିନ୍ତୁ ଏକଥା ବୁଝୁନଥିଲା, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଗତ 99 ବାତ୍ୟାରେ ବୁଢ଼ୀ ତା ଗେରସ୍ତ ଆଉ ବୋହୂଙ୍କୁ ହରାଇଛି, ସେ ଦୁଃଖ ଯନ୍ତ୍ରଣାର ଘା ଏବେ ବି ଶୁଖିନି। ପୁଣି କାଲି ରାତି ଯାଇ ଆଜି ରାତି ହେଲାଣି, ହେଲେ ନରିଆର ଦେଖା ନାହିଁ। ସେ ଧୈର୍ଯ୍ୟ ଧରି ପାରିଲା ନାହିଁ, ନରିଆ ନରିଆ ବୋଲି ଡାକ ପକାଇ ବିକଳରେ ଭୋ ଭୋ ହୋଇ କାନ୍ଦି ନୟାନ୍ତ ହେଲା। ରାତି ପାହି ପୁଣି ସକାଳ ହେଲା, ଏମିତି 3 ଦିନ 3 ରାତି ବିତିଗଲା, କିନ୍ତୁ ନରିଆ ଫେରିଲାନି। ବାତ୍ୟାରେ ସ୍କୁଲ ଘରେ ଆଶ୍ରୟ ନେଇଥିବା ଲୋକଙ୍କୁ ରିଲିଫ୍ ଦେବା ପାଇଁ ସାହିର 4 ଜଣ ଯୁବକ ଗଲେ ଗାଁ ପାଖ ସରପଞ୍ଚଙ୍କ ଘରକୁ। ସରପଞ୍ଚ ଘରେ ନାହାନ୍ତି, ଫେରିଲେ ନିରାଶରେ। ତାଙ୍କ ଗାଁର ଲୋକମାନେ ଦେଖିଛନ୍ତି ପୂର୍ବଦିନ ଟ୍ରକ୍ରେ ରିଲିଫ୍ ସାମଗ୍ରୀ ପଞ୍ଚାୟତ ଗୋଦାମରେ ଥିଲା, ଆଜି ତାହା ଭାଙ୍ଗି ଦେଖିଲା ବେଳକୁ ଗୋଦାମ ଘର ଖାଲି। ସରପଞ୍ଚଙ୍କ ପାଖ ଲୋକ କହୁଛନ୍ତି ସେ ରିଲିଫ୍ ବାଣ୍ଟିବାକୁ ଗାଁକୁ ଯାଇଛନ୍ତି, ଆଉ କିଛି ଲୋକ କହୁଛନ୍ତି ଏକଥା ମିଛ, ସରପଞ୍ଚ ଘରେ ଅଛନ୍ତି। ହେଲେ ସତ କହିବ କିଏ,
ସରପଞ୍ଚଙ୍କ ଘର ଆଗରେ ତ ଦୁଇଟା ନିଶୁଆ ଦରୱାନ ବନ୍ଧୁକ ଧରି ଠିଆ ହୋଇଛନ୍ତି। ଭିତରକୁ ଯିବ କିଏ ଜାଣିବ ବା କ'ଣ। ସ୍କୁଲକୁ ଖାଲି ହାତରେ ଫେରିଆସିଲେ ଟୋକା ଦଳ। ବୟସ୍କ ଲୋକମାନେ ସରପଞ୍ଚଙ୍କ ଘରକୁ ଯାଇ ଫେରିଥିବା ଟୋକାଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଲେ। ଏଣେ ସ୍କୁଲରେ ଛୋଟ ଛୁଆଗୁଡ଼ାକ ଭୋକ ଉପାସରେ ବିକଳରେ ରଡ଼ି ଛାଡ଼ୁଥାନ୍ତି। ସମସ୍ତେ କହୁଥାନ୍ତି ଆଜି ଯଦି ନରିଆଟା ଥାଆନ୍ତା ନିଶ୍ଚିତ କିଛି ଗୋଟେ କରିଥାନ୍ତା। ଏହି ସମୟରେ ଆକାଶରେ ହେଲିକପ୍ଟର ଉଡ଼ିବାର ଶବ୍ଦ ଶୁଭିଲା। ମାଧିଆ ଓ କାଶିଆ ନାଲି ଗାମୁଛାଟାଏ ନେଇ ସ୍କୁଲରେ ପତାକା ଉଡ଼ାଯାଉଥିବା ବାଉଁଶ ଯୋଗେ ଛାତ ଉପରେ ବାନ୍ଧି ରଖିଲେ। ହେଲିକପ୍ଟରରୁ ଦୁଇଟି ବସ୍ତା ଖାଦ୍ୟ ପୁଡ଼ିଆ ଛାତ ଉପରେ ପଡ଼ିଲା। ଟୋକାମାନେ ଛାତ ଉପରକୁ ଚଢ଼ିଗଲେ। ଗୋଟେ ବସ୍ତାରେ ଖେଚୁଡ଼ି ଭଳି ରନ୍ଧା ଖାଦ୍ୟ, ଆଉ ଗୋଟେ ବସ୍ତାରେ ଚୁଡ଼ା ଓ ଛତୁଆ ପ୍ୟାକେଟ। ବଣ୍ଟା କୁଣ୍ଟାରେ ବୁଢ଼ୀର ଭାଗରେ ଗୋଟେ ଚୁଡ଼ା ପ୍ୟାକେଟ ପଡ଼ିଲା। ହେଲେ ନାତି ଟୋକାଟା ତିନି ଦିନ ହେବ କୁଆଡ଼େ ଯାଇଛି ଯେ ଖୋଜ ଖବର ନାହିଁ। ବୁଢ଼ୀ ପେଟକୁ ଦାନା ଯାଉଛି କେଉଁଠୁ। ବୁଢ଼ୀ ପ୍ୟାକେଟକୁ ସେମିତି ହାତରେ ଧରି ଲୁହ ଝରାଇ ଚାଲିଥାଏ। ମଝିରେ ମଝିରେ ନରିଆ ନରିଆରେ ଏମିତି ହେଉଥାଏ। ଗାଁର କେତେ ଲୋକ ବୁଢ଼ୀକୁ ବୁଝାଇଲେ, ମାତ୍ର ବୁଢ଼ୀ କିଛି ଶୁଣିଲା ନାହିଁ। ତାର ଏକାଜିତ ନରିଆକୁ ଦେଖିଲେ ଯାଇ ଖାଇବ, ନହେଲେ ସେ ଜଳ ସୁଦ୍ଧା ଛୁଇଁବ ନାହିଁ। ଦୁଃଖ ତ ସମସ୍ତଙ୍କର, କିଏ ଘର ହରାଇ ଦୁଃଖ ପାଇଛି ତ କିଏ ଗୋରୁଗାଈ, କାହାର ଧାନ ଅମାର ଉଜୁଡ଼ି ଯାଇଛି ତ କାହାର ଖଟ ପଲଙ୍କ ଭାଙ୍ଗି ଯାଇଛି, କେତେଜଣଙ୍କ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଜେଝାର ଦୁଃଖ ଜେଝାକୁ ବଳି ପଡ଼ିଛି। ଏ ସମୟରେ ପୁଣି ବୁଢ଼ୀର କଥା ହେବା ପଚାରେ କିଏ। ଧୀରେ ଧୀରେ ପାଣି କମିଲା। ନିଜ ନିଜ ଉଜୁଡ଼ା ଘରକୁ ଫେରି ଯାଇଛନ୍ତି ସମସ୍ତେ। କେବଳ ବୁଢ଼ୀ ପଡ଼ି ରହିଛି ସ୍କୁଲ ଘରେ। ମଝିରେ ମଝିରେ ତା ପାଟିରୁ ଭାସି ଆସୁଛି, ନରିଆରେ ରେ ନରିଆ କୁଆଡ଼େ କଲୁ ରେ ଧନ, ନରିଆରେ ନେ ନରିଆ ରେ ନରିଆ। ପାଣି କମିଲା ପରେ ଗାଁକୁ ଫେରିଲା ନରିଆ। ଲୋକେ ତାକୁ ଘେରିଗଲେ, ଆରେ ଏତେ ଦିନ ଯାଏ ତୁ ଥିଲୁ କେଉଁଠି, ପ୍ରଶ୍ନ ପରେ ପ୍ରଶ୍ନ। ଗାଁ ଲୋକଙ୍କର ତା ପ୍ରତି ଥିବା ଅନାବିଳ ସ୍ନେହକୁ ଦେଖି ନରିଆର କୋହ ଉଠୁଥାଏ। ନରିଆ ସାଙ୍ଗରେ ଆଣିଥିବା ପିଲାଟିକୁ ଦେଖାଇ ଦେଉଥାଏ ଗାଁ ଲୋକଙ୍କୁ। ପଚାରିବାରୁ କହିଲା, କେଉଁ ଗାଁର ପିଲା କେଜାଣି ପାଣିରେ ଭାସି ଯାଉଥିଲା, ଆଉ ଯେଉଁ କାଠ ଗଣ୍ଡିଟି ଉପରେ ଇଏ ବସିଥିଲା ତାହା ମଝିରେ ମଝିରେ ବୁଡ଼ି ଯାଉଥିଲା। ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ, ତାକୁ ରକ୍ଷା କରିବାକୁ ଯାଇ ପହଁରି ପହଁରି କାହିଁ କେତେ ବାଟ ପରେ ତାକୁ ଧରିଲି। ଆଉ ମୁଁ ଦେଖିଲି ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗୋଟେ ଗଛ ଉପରେ ଆକୁ ନେଇ ଆଶ୍ରା ନେଇଥିଲି। ପାଣି କମିଗଲା ପରେ ଜାଣିଲି ଯେ ଗାଁ ଠାରୁ ବହୁ ଦୂରରେ ଗୋଟେ ଗଛ ଉପରେ ଆମେ ଅଛୁ। ଆଉ ଜାଣିଛ, ସେ ଗଛରେ ଗୋଟେ ବିରାଟ ବଡ଼ ସାପ ମଧ୍ୟ ଚଢ଼ିଥିଲା। ଆମେ ପରସ୍ପରକୁ ଚାହିଁଥିଲା ବେଳେ ସେଇ ଗଛ ଆମର ଶେଷ ଆଶ୍ରୟ ଥିଲା। ବୋଧ ହୁଏ ସେ ଗଛକୁ ଛାଡ଼ି ଦେଇଥିଲେ ମୁଁ ଓ ଏହି ପିଲାଟି ସମୁଦ୍ରକୁ ଭାସି ଯାଇଥାନ୍ତୁ। ସମୁଦ୍ର ଆଡ଼କୁ ଧାଉଁଥିବା ଭୟଙ୍କର ସ୍ରୋତକୁ ଦେଖି କାକୁସ୍ଥ ହୋଇ ଆମେ ଗଛ ଉପରେ ବସି ରହିଲୁ। ନଈ ମଝିରେ ଥିବା ସେଇ ଗଛ ଉପରୁ ଭୋକ ଶୋଷ ଭୁଲି କେବଳ ଚାହିଁ ରହିଥିଲୁ। ଆଉ ପାଣି କମିଲା ପରେ ପ୍ରଥମେ ସାପଟା ଓହ୍ଲାଇଥିଲା, ଆଉ ସେ ତା ବାଟରେ ଚାଲିଯାଇଥିଲା। ପରେ ଠଉରାଇ ଠଉରାଇ ଆଜି ଆସି ମୁଁ ଏଇଠି ପହଞ୍ଚିଲି। ମୋ ଜେଜେମା କେଉଁଠି, ମାଧିଆ କହିଲା, ହଁ ଚାଲେ ବୁଢ଼ୀ ସ୍କୁଲ ଘରେ ବସିଛି, ମଝିରେ ମଝିରେ କେବଳ ତୋ ନାଁ ଧରି ଡାକୁଛି। କାଶିଆ ତାକୁ ନେଇ ଖାଇବାକୁ ଓ ପାଣି ଦେଇ ଆସିଥିଲା। ତୁ ଜାଣିଛୁ ପଞ୍ଚାୟତକୁ ଆସିଥିବା ଗୋଟେ ଟ୍ରକ୍ ରିଲିଫ ଚାଉଳ ସରପଞ୍ଚ ହଡ଼ପ କରିଦେଇ କୁଆଡ଼େ ଫେରାର ହୋଇଯାଇଛି। ପଞ୍ଚାୟତ ସାରା କୌଣସି ୱାର୍ଡ଼ରେ ଚାଉଳ ଦିଆଯାଏ ନାହିଁ, କି ପଞ୍ଚାୟତ ଗୋଦାମ ଘରେ ସେ ଚାଉଳ ବି ନାହିଁ। କୁଳସାହିର ବାବୁଲି ଜେନା କହୁଥିଲା ସେମାନେ ଅନଲୋଡ଼ କରିଛନ୍ତି। ଚାଉଳ କ'ଣ, ଚାଉଳର କ'ଣ ହାତ ଗୋଡ଼ ଅଛି ଯେ ରାତିକ ଭିତରେ କୁଆଡ଼େ ଉଭାନ ହୋଇଗଲା। ନରିଆ କହିଲା, ମୁଁ ଜେଜେମାକୁ ଦେଖିକରି ଆସେ, ସେ କଥା ପରେ ବୁଝିବା। ନରିଆ ଉଦ୍ଧାର କରିଥିବା ପିଲାଟିକୁ ଧରି ସ୍କୁଲ ଘରକୁ ଗଲା। ସ୍କୁଲ ଘର କବାଟ ଖୋଲା ଥିଲା, ଘରଟାର ଝରକା ଗୁଡ଼ାକ ବନ୍ଦ ଥିଲା। ନରିଆ ଖୋଜି ଖୋଜି ଯାଇ ଦେଖିଲା ଗୋଟିଏ କୋଣରେ ବୁଢ଼ୀ ବସିଛି, ହାତରେ ଧରିଛି ଚୁଡ଼ା ପୁଡ଼ିଆ। ନରିଆ ଜେଜେମା ଜେଜେମା କହି ବୁଢ଼ୀକୁ ହଲେଇ ଦେଲା। ବୁଢ଼ୀର ଦେହଟା ନରିଆର ହାତକୁ କେମିତି ଅଲଗା ଅଲଗା ଲାଗିଲା। ବୁଢ଼ୀକୁ ଟିକେ ଜୋରରେ ହଲେଇ ଦେବାରୁ ନିସ୍ତେଜ ଶରୀରଟା ନରିଆର କାନ୍ଧ ଉପରେ ଟଳି ପଡ଼ିଲା। ନରିଆ ଜେଜେମା ଜେଜେମା କହି ଭୋ ଭୋ ହୋଇ କାନ୍ଦି ଉଠିଲା। ତାକୁ କାନ୍ଦୁଥିବା ଦେଖି ସେଇ ପାଞ୍ଚ ବର୍ଷର ନିଷ୍ପାପ ଶିଶୁ କ'ଣ ବୁଝିଲା କେଜାଣି, ସେ ବି କାନ୍ଦି ଉଠିଲା। ଆସ୍ତେ ଆସ୍ତେ
ଗାଁର ଲୋକେ ରୁଣ୍ଡ ହେଉଥିଲେ। ଗହଳି କ୍ରମେ କ୍ରମେ ବଢ଼ି ଚାଲିଥିଲା। ନରିଆ କିନ୍ତୁ ଧିକ୍କାରୁଥିଲା ପ୍ରକୃତିକୁ। ଆକାଶ ଧୀରେ ଧୀରେ ଫର୍ଚ୍ଚା ହୋଇ ଆସୁଥିଲା, କିନ୍ତୁ ଅନ୍ଧାର ଘୋଟି ଆସୁଥିଲା ନରିଆର ମନ ଆକାଶରେ।